ନାନୀ, ଏଇ ଭିଡ଼ିଓଟା ପୁରା ଜରୁର ଦେଖିବ ସମସ୍ତଙ୍କୁ। ଏଇ ଗୋଟେ ଚାଷୀଟେ ଥିଲା। ଚାଷୀ ଡେଲି ସକାଳୁ ଉଠି ଉଠି ପାଣି ଆଣିବାକୁ ଯାଏ। କାନ୍ଧରେ ଦୁଇଟି କଳସ ଥିଲା। କଳସରେ ପାଣି ଆଣିବାକୁ ଯାଏ ଡେଲି ସକାଳୁ ସକାଳୁ ଭୋରୁ ଉଠିକି। ଡେଲି ପାଣି ଆଣିବା ଥିବାରେ କଳସୀ ଗୋଟେ ଫୁଟା ଥିଲା। ଡେଲି ପାଣି ନେଇକି ଆସେ। ବାଟରେ ଆସୁ ଆସୁ ସାଇଡରେ ପାଣି ପଡ଼ି ପଡ଼ିକି ଆସେ। ଡେଲି ଆସି ପହଞ୍ଚିଲା ବେଳକୁ ଅଧେ ପାଣି ସରି ଯାଇଥାଏ ସେଇ କଳସୀରେ। ଘରେ ଆସି ପହଞ୍ଚି ଦେଖିଲାକୁ ଫୁଟା କଳସୀ ମନ ଦୁଃଖରେ ରହେ। ସାଇଡରେ ଥିବା ଭଲ କଳସୀ ଛାତି ଫୁଲେଇ ଗର୍ବ କରିକି ରହେ। ଏଇ କଥା ଦେଖି ମନରେ କଷ୍ଟ ଦିଏ ଫୁଟା କଳସୀ ଥିବା। ଦିନେ ସାହସ କରି କହିଲା, ମୁଁ ପଚାରିବି ଯାଇକି। ଚାଷୀକୁ ଯାଇ ପଚାରିଲା, ମୁଁ ତମର ଅଧାରୁ ଅଧିକରୁ ମେହନତର ଫଳକୁ ମୁଁ ନଷ୍ଟ କରିଦଉଛି। ଚାଷୀଟି କହିଲା, କଣ କହୁଛ? ହସି ହସି କହିଲା, ତମେ ଦେଖିଛ, ତମ ସାଇଡରେ ଥିବା ରାସ୍ତାକୁ ଦେଖିଛ? ସେ ସାଇଡରେ ଫୁଟା କଳସୀ ଦେଖିଲା, ହଁ, ତା ସାଇଡରେ ପୁରା ଫୁଲରେ ଫୁଲ ହେଇଛି। ଏଇଭଳିଆ ବଗିଚା ହେଇଯାଇଛି। ଏଇ ଫୁଲ ବଗିଚା ଦେଖିଲ? ଏଇ ଫୁଲ ବଗିଚା, ମୁଁ ଜାଣିଥିଲି ତମର କମଜୋରି। ମୁଁ ସେଇଥିପାଇଁ ସେଇ ସାଇଡରେ ଫୁଲ ମଞ୍ଜି ପକେଇ ଦେଇଥିଲି, ଯେମିତି ଫୁଲ ଫୁଟିବ, ଗଛ ହବ। ସେଇ ଗଛରେ ମୁଁ ଆଣିକି ମୋ ଘର ସଜଉଛି, ମୁଁ ବିକିକି ବିଜନେସ୍ କରୁଛି, ଆଉ ମୁଁ ମନ୍ଦିରରେ ବି ଚଢ଼ଉଛି। ଯେତେବେଳେ ସେଇ ବାଟେ ଆସେ, ଫୁଟା କଳସୀ ଥିବାରୁ ତମେ ଡେଲି ଛିଞ୍ଚି ଛିଞ୍ଚିକି ଆସିଲ। ଛିଞ୍ଚି ଛିଞ୍ଚି ଭଲ ଗଛ ଉର୍ବର ହେଇକି ବଢ଼ିଲା, ଫୁଲ ଦେଲା। ସେଇ ଫୁଲ ଆଣିକି ମୋ ଘରେ ମୁଁ ସଜେଇଲି, ଘର ସୁନ୍ଦର କଲି, ମନ୍ଦିରରେ ଚଢ଼େଇଲି, କିଛି ପଇସା ବି ବିକିକି ମୁଁ ପଇସା କମେଇଲି। ଏଇ କଥା ଯେତେବେଳେ ଶୁଣିଲା ଫୁଟା କଳସୀ, ତା ଆଖିରୁ ଲୁହ ଝରି ଆଇଲା ଖୁସିରୁ। ଏତେ ଖୁସିରୁ ଆଖିରୁ ଲୁହ ଝରି ଆଇଲା। ମନ ମନରେ ତାର ଗର୍ବ ମେହସୁସ କଲା। ତା ଛାତି ଫୁଲି ଉଠିଲା। ଭାବିଲା, ମୋର କମଜୋର ହିଁ ମୋର ଅସଲି ତାକତ। ଦୁନିଆରେ ଏଇଭଳିଆ କିଛି ଲୋକ ଅଛନ୍ତି, ଯାହାର କମଜୋର ହିଁ ତାଙ୍କର ଅସଲି ତାକତ। ସେଇଟା ଜାଣିବାର ଅଛି। ଯେତେବେଳେ ତମେ ଜାଣିପାରିବ ନା, ନିଜକୁ ଛାତି ଫୁଲେଇ ରହିବ। ଦୁନିଆରେ ଯାହାର କମଜୋର ହିଁ ତାର ତାକତ ଥାଏ। ନିଜକୁ ଚିହ୍ନିବାର ଅଛି। ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଏଇଭଳିଆ ଭିଡ଼ିଓ ଜାଣିପାରିବେ।